ଆମ ଗାଁ ଗହଳିରେ ଏମିତି ଗୋଟେ ନିୟମ ଅଛି, ଯୋଉ ନିୟମକୁ ମାନି ମୋ ସାନ ଭଉଣୀ ମତେ ରାକ୍ଷୀ ବାନ୍ଧିବାକୁ ଆସିପାରିଲା ନାହିଁ। ଆଜି ମୋ ସ୍ତ୍ରୀ ତା ଭାଇକୁ ରାକ୍ଷୀ ବାନ୍ଧିବାକୁ ଯିବ ବୋଲି ମୋ ପୁଅ ଆଉ ମୋ ସ୍ତ୍ରୀକୁ ନେଇ ମୋ ଶ୍ୱଶୁର ଘରେ ଛାଡି ଦେଇ ଆସିଲି। ଏବେ ମା ପୁଅ ସେଠି କିଛି ଦିନ ରହିବେ। ମୁଁ ତାଙ୍କୁ ଛାଡି ଦେଇ ଜଲ୍ଦି ଘରକୁ ପଳେଇ ଆସିଲି, କାହିଁକି ନା ମୋ ଭଉଣୀ ମାନେ ମତେ ରାକ୍ଷୀ ବାନ୍ଧିବାକୁ ଆସି ସାରିଥିଲେ। ମୁଁ ପହଞ୍ଚିବା ପରେ ଭଉଣୀ ମାନେ ମତେ ରାକ୍ଷୀ ବାନ୍ଧିବାକୁ ଲାଗିଲେ। ରାକ୍ଷୀ ପୂର୍ଣ୍ଣିମାଟି ହେଉଛି ସମସ୍ତ ଭାଇ ଭଉଣୀ ମାନଙ୍କ ପାଇଁ ସବୁଠାରୁ ବଡ ଖୁସିର ଦିନ। ହେଲେ କିଛି ଦିନ ପୂର୍ବରୁ ବାହାଘର ହେଇଥିବା ମୋ ସାନ ଭଉଣୀର ମନ ବହୁତ ଦୁଃଖ, କାହିଁକି ନା ଆମ ଗାଁ ଗହଳିରେ ଗୋଟେ ନିୟମ ଅଛି, ଭୂତ କଟା। ଯାହାର ଭୂତ କଟା ଥାଏ, ଝିଅ ବାହାଘର ପରେ ଓଡିଆରେ ପ୍ରଥମ ଭୂତ ମାସ ପଡିଲେ ଭୂତ ମାସଟା ସାରା ଆସି ଝିଅ ବାପ ଘରେ ରହେ। ଯାହାର ଭୂତ କଟା ନଥାଏ, ଭୂତ ମାସ ସାରା ଝିଅ ବାପ ଘରକୁ ଆସେ ନାହିଁ। ଆମର ମଧ୍ୟ ଭୂତ କଟା ନାହିଁ। ସେଥିପାଇଁ ମୋ ସାନ ଭଉଣୀର ମନ ବହୁତ ଦୁଃଖ, କାହିଁକି ନା ସେ ମତେ ରାକ୍ଷୀ ବାନ୍ଧିବାକୁ ଆସିପାରିଲା ନାହିଁ। ବଡ ଭଉଣୀ ହାତରେ ରାକ୍ଷୀ ପଠେଇ ଦେଇଥିଲା। ଆପଣ ମାନଙ୍କ ଆଡେ ଏମିତି ଭୂତ କଟା ଅଛି କି ନାହିଁ, କମେଣ୍ଟରେ ନିହାତି ଜଣେଇବେ। ନାନା ମାନେ ତାଙ୍କ ମାଉସୀ ପିଇସି ପୁଅ ମାନଙ୍କୁ ରାକ୍ଷୀ ବାନ୍ଧିବାକୁ ଯାଇଥିଲେ। ଘରକୁ ଫେରିବା ବେଳକୁ ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ମଧ୍ୟ ସେତେବେଳେ ଘରେ ନଥିଲି। ସେଥିପାଇଁ ମତେ ରାକ୍ଷୀ ବାନ୍ଧିବା ବେଳକୁ ରାତି ହେଇଗଲା। ଏ ଭିଡିଓ ସେଇମାନଙ୍କୁ ସେୟାର କରିବେ, ଯୋଉମାନେ ଭୂତ କଟା କଣ ଜାଣିନଥିବେ। ରହିଲି, ଜୟ ଜଗନ୍ନାଥ।